ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦେଖିବା ଶେଉଳ ମାଛର ତରକାରୀ। ଏମିତି ଆମେ ମାଛଟିକୁ କାଟି ସାରିବା ପରେ ଏହାକୁ ଭଲ ଭାବରେ ଧୋଇ ନେବା ଆଉ ପରିଷ୍କାର କରି ଧୋଇ ନେବା। ଏବେ ଆମେ ତରକାରୀର ପୂର୍ବ ପ୍ରସ୍ତୁତି କରିବା। ଦେଖନ୍ତୁ, ଏଥିରେ ଆବଶ୍ୟକ ଅନୁଯାୟୀ ହଳଦୀ ପକାଇ ନେଲେ। ବିହନରେ ମଧ୍ୟ କିଛି ହଳଦୀ ପକାଇ ନେଇଛେ। ଏଥିରେ ମଧ୍ୟ କିଛି ଲୁଣ ବି ପକାଇ ନେଲେ। ଦେଖନ୍ତୁ, ଏଠି ଆମର ମସଲା ପ୍ରସ୍ତୁତ ହେଇଗଲା। ଏଥିରେ ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କାର ପେଷ୍ଟ ଦିଆହେଇଛି। ଏଥିରେ କିଛି ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ମଧ୍ୟ ପକାଯାଇଛି। ଆଜି ଆମେ ଗରମ ମସଲା ଦେଇ ଶେଉଳ ମାଛର ତରକାରୀ କରିବା ବିନା ସୋରିଷ ବଟାରେ। ଆପଣମାନେ ଜାଣିଥିବେ, ସମସ୍ତେ ସୋରିଷ ବଟା ଦେଇ କରନ୍ତି। ଆମେ କିନ୍ତୁ ଆଜି ଗରମ ମସଲା ଦେଇ ବନେଇବା। ମାଛ ଗୁଡ଼ିକୁ ଭଲ ଭାବରେ ଏମିତି ଲାଲ କରି ଭାଜି ନେବା। ଏବେ ଆମେ ଭଲ ଭାବରେ ମସଲାକୁ କଷି ନେବା। ଦେଖନ୍ତୁ, ଆମ ମସଲା କେମିତି କଷି ହେଇଯାଇଛି। ଏବେ ଆମେ ଏଥିରେ ଆଳୁ ପକାଇ ନେବା। ଆଳୁଟି ଆମର ସିଝା ହୋଇଯାଇଥିଲା ଆଗରୁ। ଆକୁ ମଧ୍ୟ ଭଲ ଭାବରେ ଏମିତି କଷି ନେବା, ଯେମିତିକି ପିଆଜର କଞ୍ଚା ବାସ୍ନା ଆସୁନଥିବ। ଦେଖନ୍ତୁ, ଏଥିରେ ଆବଶ୍ୟକ ଅନୁଯାୟୀ ଆମେ କିଛି ପାଣି ଦେଲେ ଏବଂ ଅଳ୍ପ ସମୟ ପାଣିଟି ଫୁଟିଗଲା ପରେ ଆମେ ଏଥିରେ ମାଛଟିକୁ ପକାଇ ନେବା। ଏବେ ଆମର ଭଲ ଭାବେ ମସଲାଟି ହେଇଯାଇଛି। ଆମେ ଏଥିରେ ମାଛକୁ ପକାଇ ନେବା। ଭଲ ଭାବରେ ପକାଇ ନେଇ ସାରିଲା ପରେ ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ଏବଂ ତାପରେ ତରକାରୀଟିକୁ ଓହ୍ଲାଇ ନେବା। ମାଛରେ ଟିକେ ମସଲା ଭେଦିବା ପାଇଁ ଆମେ କିଛି ସମୟ ତାକୁ ଛାଡ଼ିଦେବା। ଏବେ ରେଡ଼ି ହେଇଗଲା ଆମର ମାଛ ତରକାରୀ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ମଧ୍ୟ ଏହାକୁ ଘରେ ଥରେ ପରୀକ୍ଷା କରିନିଅନ୍ତୁ। ଯଦି ମୋ ରୋଷେଇ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆପଣମାନେ ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ଯାହାଫଳରେ ମୁଁ ପ୍ରଥମେ ଅପଲୋଡ଼ କରିଥିବା ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି, ନମସ୍କାର।